कलिकता स्वप्नर सहर कलिकता जहाँ आज लोके कोलकाता कहती स्वप्नर किणा बिका विभिन्न आड़ लोके रोज ये मायानगरी सहित आम राज्य ओडिशार संपर्कटा अनेक पुराणा से ही संपर्क को आउ टिके मजबूत करिबा पाई जेतेबेले भुवनेश्वर रु कलिकता को प्रतिदिन धौली एक्सप्रेस नामक ट्रेन चलिबार निष्पत्ति निगला सेतेबेले भुवनेश्वर रु अल्प किछि दूरे हरिपुर गाँव में रहुथबा पोस्टमैन माने डाकवाला दिवाकर दास बहुत खुशी हेथिला से भावुथाए ट्रेन चलिब बेपार वणिज हम राज्य प्रकट हो जो दिन ट्रेन टी चल ठीक से ही दिन दिवाकर दास घरे जन्म नेला तार एकमात्र पुओ धौली धौली दास बाप चाहे पुओटा भी पाठशाठ पढ़ी चाकरी बाकरी करी ता घर पर प्रगति आने हेले पुओटार मन राइज गोटाए अलग दुनिया जीवन एमिति एमिति का पथ मोर मरीचिका आउ बाली झड़ मोर मरीचिका आउ बाली झड़ से मरीचिकार पछे पछे धाई से मरीचिकार पछे पछे धाई क्लांत आजि मु पराजित आहा बढ़िया गीत गाइल म बढ़िया लगला आ गीतटा मु लेखि बे हां तम भीतर एते टैलेंट अछि त लुचे अनविश्वासी करच काई कहलो अरे तमे एकाधर जने कवि संगीतज्ञ गीतिकार छात्र नेता माने अनुभवी कुलबुद्ध वाह बढ़िया लागुची माने केबी चुप 5 वर्ष हरण यूनिवर्सिटी रे पीजी करछि त
ସମସ୍ତେ ମୋତେ କୁଳବୃଦ୍ଧ କେବି କୁଳବୃଦ୍ଧ କେବି କହୁଛନ୍ତି। ଧଉଳେ ସରି ରାଗନି। ରଖ ଗିଟାରଟା ରଖ। ବିଏ ମୋର ଦୁଇ ଦୁଇଟା ଗିଟାର ଭାଙ୍ଗି ସାରିଲେଣି, ଆଉ ଘରକୁ ନେଇକି ଯିବାକୁ ସାହସ ହଉ। କାହିଁ କାଲି ଆମ କଲେଜ ଆସୁନ, ପାଢ଼ୀ ସାର କ୍ଲାସ ଅଛି। ଚାରି ପାଞ୍ଚ ଦିନ ୟୁନିଭର୍ସିଟି ଆସିବାକୁ ଇଚ୍ଛା ହଉନି, ଇଲେକ୍ସନ ଲଫଡ଼ା ଚାଲିଛି ତ। ମୁଁ ଦୁଇ ଦୁଇ ଥର ବାଣୀଭାରେ ପ୍ରେସିଡେଣ୍ଟ ହେଲି, ସମସ୍ତେ ଖାଲି ମୋରି ପାଖକୁ ଆସିବେ, କିନ୍ତୁ ଆସିଲେ ମୋର ତିନି ତିନିଟା କାମ ହେଇଯାଆନ୍ତା। ମାନେ ପାଢ଼ୀ ସାରଙ୍କ କ୍ଲାସଟା କରନ୍ତି, ଆଉ ମୁଁ ଯୋଉ ଗୀତ କ୍ଲାସଟା ନଉଛି ସେଟା ବି ହେଇଯାଆନ୍ତା, ଆଉ ତୋ ଘରେ ଟିକେ ପ୍ରାକ୍ଟିସ ବି କରିଦିଅନ୍ତି। ପ୍ରାକ୍ଟିସ ଆଉ କୋଉଠି କଣ ପ୍ରୋଗ୍ରାମ ଅଛି ନା କଣ? ଆରେ ରେଡିଓରେ ଗୋଟେ ଅଡିସନ ଦେଇଥିଲି, ସିଲେକ୍ଟ ହେଇଯାଇଛି, ଆରି ଭିତରେ ରେକର୍ଡିଂଟା ଅଛି, ପ୍ରାକ୍ଟିସଟା କଲେ ଟିକେ ଜମି ଯାଆନ୍ତା। ଆଉ ବଢିଆ ମ, ଚାଲି ମୁଁ ଗୁଡ୍ ନାଇଟ୍। ଗୁଡ୍ ନାଇଟ୍। ଦୀର୍ଘ ଚାଳିଶ ମିନିଟ୍ ସାଇକେଲଟା ପେଲା ପରେ ଆସିଲା ଆମ ଗାଁ ମୁଣ୍ଡ, ଆଉ ତାପରେ ଆସିବ ଠାକୁର ମନ୍ଦିର। ପାଞ୍ଚ ବର୍ଷ ହେଲାଣି ମନ୍ଦିର ଦୁଆର ମାରିନି, ଠାକୁର ତ ମୋ ପାଇଁ କିଛି କରୁନାହାନ୍ତି, ମୁଁ କାହିଁକି ସେଠିକି ଯିବି ଯେ? କଟି କଟି କଟି। ଆଉ ଏଇଟା ହେଲା ମୋ ସୁନୁଗାଡ଼ି ଯାତ୍ରାର ଅନ୍ତିମ ଷ୍ଟେସନ, ମାନେ ମୋ ବୋପା ଘର। ପୋଷ୍ଟମ୍ୟାନ ଓରଫ PM ମିଷ୍ଟର ଦିବାକର ଦାସଙ୍କ ଘର, ଆଉ ମୋ ବୋଉ ମୋ ଅପେକ୍ଷାରେ ବସି ଡୋଳଉଥିବ। ହିରୋଇନ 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 ହେ ହିରୋଇନ, ଏତେ ରାତି ଯେ କୋଉଠି ଥିଲୁ? ୟୁନିଭର୍ସିଟିରେ ଫଙ୍କସନ ଥିଲା, ଗୀତ ଗାଉଥିଲି। ତୁ ଗୀତ ଗାଉଥିଲୁ? କେମିତି ଗାଇଲୁ? ବଢିଆ ଗାଇଲି। ଟିକେ ଗାନ ବାବା। ଏମିତି ଗାଇବି ଆସ୍ତେ ଆସ୍ତେ, ଆଉଟି ଯିବେ ଶୁଣି ପାରିବେନି, ଆସ୍ତେ ଆସ୍ତେ ଗା। ଏମିତି ଜୀବନ ଏମିତି ବୋଲିକି ଗା, ଜୀବନ ଏମିତି ଶଳା। ଜୀବନଟା ତ ଚିଠି ପିଠିରେ ବିଧା ମାରି ମାରି ଗଲା। ଜୀବନର ପ୍ରକୃତ ଅର୍ଥ PM କହିଲେ PM। ଚୁପ, ସବୁବେଳେ ଖାଲି ଥଟା, ବାପା କାହିଁ PM କହୁଛୁ? ମୁଁ ତ ହିରୋଇନ, ଖାଇବୁ ଟି? ନାଇଁ ବୋଉ, ମୁଁ ଖାଇବିନି, ତୁ ଶୋଇପଡ଼, ତୁ ରାତି ଅନିଦ୍ରା ହେଲେ ତୋ ଆଖି ତଳ କଳା ପଡ଼ିଯିବ। ଏମିତି ବି ତୁ ଉପାସରେ ଶୋଇଲେ ତୋ ହିରୋଇନ ଆଖି ତଳ କଳା ପଡ଼ିଯିବ। ଯାଉନୁ ଦିଟା ଖାଇଦେ ବାବା, ମୁଁ ନା କହିଲି ପରା ଖାଇବିନି। ଟିକେ ଖାଇଦେ ବାବା, ଚା ବୋ ତୋତେ କହିଲି ଖାଇବା, ମୁଁ ଖାଇବିନି। ଚା ବାବୁଙ୍କ ନିଦ ଏଯାଏଁ ଭାଙ୍ଗିଲାନି, କେମିତି ଭାଙ୍ଗିବ? ଲାଟ ସାହେବ ତ ଭାବିଥିଲି ପୁଅ ମୋର ପାଠ ପଢ଼ିବ, ବଡ଼ ମଣିଷ ହବ, ବୁଢ଼ା ଦିନେ ବାପା ମାଆଙ୍କର ସାହା ହବ, ସାହା ହବ ନା କଚୁଟା ହବ। ସାତ ବର୍ଷ ହେଲା ପିଜି କରୁଛି, ପିଜି କରୁଛି ନା କାଞ୍ଜିଟା କରୁଛି? କାଞ୍ଜି ନୁହଁ, ତମ ପୁଅ ଗୀତ ଗାଉଛି। ଆରେ ଗୀତ ତା ବୋପା ଦିନେ କେବେ ଗାଇଥିଲା? ସେଇଥିପାଇଁ ତ ସେ ରୋଗଟା ତାକୁ ଡେଇଁଛି। ପିଲା ଥିଲା ବେଳେ କୋଳରେ ଧରି କଳାମାଣିକ ଗୀତ କିଏ ଶୁଣାଉଥିଲା? ଆରେ କଳାମାଣିକ ଗୀତ ଶୁଣାଉଥିଲି, ଗୀତ ଶୁଣିକିରି ପୁଅ ମୋର ଶୋଇବ। ବାପା ତ କହିଲାଣି ଶୋଇପଡ଼ିବ, ମୁଁ କଣ ଜାଣିଥିଲି ଦିନେ ସେଇ ଗୀତ ରାତିରେ ମୁଁ ନିଦ ହଜାଇଦେବ। ସବୁ ବାପା ଗୁଡାକ ସକାଳୁ ରାଉ ରାଉ ହୁଅନ୍ତି। ଜନ୍ମ ହେଲା ଟୋକା, ଧଉଳି ଏକ୍ସପ୍ରେସ ବି ଚାଲିଲା, ଭାବିଲି ଧଉଳି ଏକ୍ସପ୍ରେସ ଭଳିଆ ମୋ ବଂଶ ପାଇଁ ମୋ ରାଜ୍ୟ ପାଇଁ ଗୌରବ ଆଣିବ, ପ୍ରଗତି ଆଣିବ। କଣ କରିବି, ସବୁ ମୋ କପାଳ ଦୋଷ, କପାଳ। ଆରେ ବାବା ଉଠ ଉଠ, ତୋ ବାପା ରାଗିକି ଉଚ୍ଛନ ହେଇଗଲେଣି, ଧୋଇଆ ଉଠି ଯା ବାପା ଉଠ। ରାଗଟା ତ ପଞ୍ଚମରେ ପହଞ୍ଚିଗଲାଣି, ଆଉ କଣ ନିଦ ହବ? କେଡ଼େ ମନ କରିକିରି ନା ଦେଇଥିଲି ଧଉଳି। ସାଙ୍ଗ ସୁଖ କହିଲେ, କିରେ ପାହାଡ଼ ନୟାଟା କଣ ପୁଅଟାକୁ ଦଉଛୁ? ମୁଁ କହିଲି, ନା ଧଉଳିରେ ବିଶ୍ୱ ପ୍ରସିଦ୍ଧ ଶାନ୍ତି ସ୍ତୂପ ଅଛି, ଆଉ ଇଏ ଦିନେ ମୋ ଜୀବନ ପାହାଡ଼ ଉପରେ ଶାନ୍ତି ସ୍ତୂପ ହବ। ବାପ ହେଲା ପୋଷ୍ଟମ୍ୟାନ, ପୁଅ କମସେ କମ୍ ପୋଷ୍ଟମାଷ୍ଟରଟେ ହବ। ପୋଷ୍ଟମାଷ୍ଟର ଚାକିରିଟା ତ ତମକୁ ପ୍ରାଇମ ମିନିଷ୍ଟର ଭଳିଆ ଲାଗୁଛି ଆଉ। ଆରେ ଏଇ ତୁ ପୋଷ୍ଟମାଷ୍ଟରର ମହତ୍ତ୍ୱ ଗୁରୁତ୍ୱ ଦାୟିତ୍ୱ କ'ଣ ବୁଝିବେ? ସକାଳ ନଅଟାରୁ ସଞ୍ଜ ଛଅଟା ଯାଏ ଅଜଣା ଅପଢ଼ା ଚିଠି ମାନଙ୍କ ଭିତରେ ବାବୁ ଭଳିଆ ବସିବାର ମଜା ତୁ ବୁଝିପାରିବୁ ନାହିଁ, ବୁଝିଲୁ? କହିଲା କ'ଣ PM? ଆରେ ହଁ, ମୁଁ PM, ପ୍ରାଇମ ମିନିଷ୍ଟର, ପୋଷ୍ଟମାଷ୍ଟର, ପୋଷ୍ଟମ୍ୟାନ ଭାତ ବତଉଛି। ତମେ କ'ଣ ଜାଣିବ ଷ୍ଟୁଡ଼ିଓରେ ଛିଡ଼ା ହେଇ କାନରେ ହେଡ଼ଫୋନ ଲଗେଇ ଗୀତ ଗାଇବାର ମଜା କ'ଣ? ହଁ ସେଇ ଯୋଉ ବେହେଲାଟା ତ ମୁଣ୍ଡ ଖରାପ କରିଛି, ଆଉ ଥରେ ଘରକୁ ନେଇକି ଆ, ତାପରେ ମୋତେ ଚିହ୍ନିବୁ। ପ୍ରଥମ କଥା ହେଲା ସେଟା ବେହେଲା ନୁହଁ, ଗିଟାର। ଅନ୍ଧ ସିନା ଥରେ ବାଡ଼ି ହଜାଏ, ମୁଁ ଦୁଇ ଦୁଇ ଥର ହଜେଇ ସାରିଲିଣି, ଘରକୁ ଆଣିଲେ ସିନା ଭାଙ୍ଗିବ।
ଅନେଇଲ ମୋ ହାତ ଛାଡିଲ? ପିଲାଦିନେ ଥରେ ଛାଡି ଦେଇଥିଲି ଯେ ଆଜି ଯାଏ ଧରା ଦଉନଥିଲ। ମୁଁ ଧରା ଦଉନଥିଲି ନା? ତମେ ମୋ ସାଙ୍ଗେ କଥା ହବାକୁ ଡରୁଥିଲ। ଯାଉନ, ତମକୁ ମୁଁ କାଇଁ ଡରୁଥିଲି ମ? ଯୋଉଦିନ ମତେ ପଚା ହାତରେ ପ୍ରଥମ ଚିଠି ଦେଇଥିଲ ସେଦିନ କେମିତି ଗୋଟା ପାଣି ଥଟୁଥିଲ ମନେ ନାହିଁ? ମାନେ ମୁଁ ସେ କଣ ମା ପଚା ହାତରେ ପୁରା ଚିଠି ଲେଖି ପଠେଇଥିଲ ମୋ ସାଙ୍ଗରେ ପଦେ କଥା ଅଛି ବୋଲି? ଏବେ କହୁନ, ମୁଁ ଗୋଟେ ଭଲ ଘରର ଝିଅ, ତମେ ମତେ କଣ ବୋଲି ଭାବିଲ କି? ଆରେ ତଳକୁ କଣ ଅନିଛ, ପାଟିରେ କଣ ବେଙ୍ଗ ପଶିଛି? ବେଙ୍ଗ ପଚାରୁଛି ପୁରା, କହୁନ। ତମର ଯଦି କିଛି କହିବାର ଅଛି ତାହେଲେ ମୁହେଁ ମୁହେଁ ସିଧା ସିଧା କୁହ। ଚିଠି କଣ ଲେଖି ପଠଉଛ? ଖବରଦାର, ଯଦି ଆଉ କେବେ ମତେ ଚିଠି ଲେଖ। ଟଙ୍କାଟା ବୁଡ଼ିଗଲା। ଆରେ ଦୌଡ଼ୁଛ କଣ? ପାଗଳ ପାଗଳ ନ ହୋଇଥିଲେ କଣ ତମ ଭଳିଆ ରଣଚଣ୍ଡୀକି ଭଲ ପାଇଥାନ୍ତି? ନିଅ, ତମ ପାଇଁ ଗୋଟେ ଗିଫ୍ଟ ଆଣିଛି। ମଡର୍ନ ଯୁଗର ସଡନ୍ ପ୍ରେମିକ ପୁଣି ମାନ୍ଧା ତା ଅମଳର ଗିଫ୍ଟ ମାନେ ମାନେ ପାଗଳ ପାଗିଲ ପାଗଳ ପାଗିଲ ଦେବୀ ଧରି ଜାଣିଛୁ ନା ତୋନୁ ବାପା ଔଷଧ ସବୁଦିନେ ଖେଳ ଛୁଟିରେ ଅଧଘଣ୍ଟା ଭିତରେ ତୁ ସ୍କୁଲରୁ ଆସୁଛୁ ଯାଉଛୁ, ଜଳଖିଆ ଔଷଧ ରଖିଦେଇଗଲେ ହୁଅନ୍ତାନି? ହେଇଟି ଅନେଇଲ, ମୁଁ ତ ସକାଳୁ ଯାଉଛି, ଜଳଖିଆ ରଖିଦେଇଗଲେ ଥଣ୍ଡା ହେଇଯିବନି? ଆଉ ସ୍କୁଲ ଏମିତି କେତେ ଦୂର ହେଇଛି କି? ସକାଳୁ ତୁ ଗଲା ପରେ ତୋ ମାମୁଁ ଆସିଥିଲା। କଣ କହୁଥିଲେ? କଣ ଆଉ କହିବ, ସେଇ ଗୋଟିଏ କଥା, ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଇଁ ଆପ୍ଲାଏ କର। ତାଙ୍କର କାହିଁକି ମୁଣ୍ଡ ବଥଉଛି ଯେ? ମୁଁ ବି ଠିକ ସେୟା କହିଲି। ଆରେ, ଦେଶକୁ ସ୍ୱାଧୀନ କରିବା ପାଇଁ ଲଢ଼ିବା ଆମ କର୍ତ୍ତବ୍ୟ ବୋଲି ଆମେ ସ୍ୱାଧୀନତା ସଂଗ୍ରାମୀ ହେଲୁ, କର୍ତ୍ତବ୍ୟ ପାଇଁ ଗୋଟେ ଭତ୍ତା କ'ଣ? ଜମିଦାରଙ୍କର ସବୁ ମୋହ ଛାଡ଼ି ଗାନ୍ଧୀଙ୍କୁ ଅନୁସରଣ କରି ମୁଁ ଲାଠିମାଡ଼ ଖାଇଥିଲି କ'ଣ ପୋଲିସଠୁ ଦେଶଠୁ ଭତ୍ତା ନେବା ପାଇଁ? ସେଇଠୁ କ'ଣ କହିଲେ? ସେଇଠୁ ଆଉ କ'ଣ କହିବେ, କହିଲେ ଝିଅ ଚାକିରି କରୁଛି ବୋଲି ଚଳିଯାଉଛ, କାଲି ଝିଅ ବାହା ହେଇଗଲେ କ'ଣ କରିବ? ଇସ୍, ଭାରି ତ ଚିନ୍ତା ଦେଖୁଛି, ଆଉ ଥରେ କହିଲେ କହିଦେବ ମୁଁ ବଞ୍ଚିଥିବା ଯେ ତାଙ୍କର ତମ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ଆମେ ବାପ ଝିଅ ଠିକ୍ରେ ଚଳିପାରିବୁ, ଆମର କାହାରି ସହାନୁଭୂତି ଦରକାର ନାହିଁ। ହେଇଟି ଅନେଇଲ, ମୋର ଡେରି ହେଇଗଲାଣି, ମୁଁ ଆସୁଛି, ତମେ ଖାଇଦେବ। ମତେ ହଳଦୀ କରି ନେ, ମତେ ହଳଦୀ କରି ନେ। ପଚା କଣ କଣ ସରିଛି ରେ? ମଇଦା, ବେସନ, ଆଉ କଣ? ବୁଟ ନାହିଁ, ଆଳୁ ନାହିଁ, ଇଆଡେ ମଇଦା ନାହିଁ, ଇଆଡେ କିଛି ତ ନାହିଁ, ଆଉ ଖାଲି ଦୋକାନ କରି ବସିଲେ କଣ ହବ? ଆବି ତୁ କଣ ଚଢି କଥାବାର୍ତ୍ତା କରୁଛୁ? ମାଲିକ ମୁଁ ଚାକର, ତୁ ସଦାବେଳେ ମନେ ରଖିଥିବୁ, ଶୁଣ, ପଇସା ଗୋଟି ଗୋଟି କରି ହିସାବ କରି ରଖିଥିବୁ, ମୁଁ ଆଉଛି। ବଜା ମାରାଣ ଗୀତଟା ପୁରା ନଙ୍ଗା ହେଇଛୁ, ଆଉ ଟିକେ ଭଲ୍ୟୁମ୍ ଦେଇ ବଜା। ଜିଲାପି ହେଲାଣି? ହଁ, ହଉଛି ପରା। ଆବେ ସାମାନ୍ୟ ହଟ୍ ବାଦଲ ଆସିବ, ଜହ୍ନ ଉଣିବ, ମାଇ ପରା ଏ ଜହ୍ନ ସେ ଜହ୍ନ ନୁହେଁ ରେ। ଦଶ, ନଅ, ଆଠ, ସାତ, ଛଅ, ପାଞ୍ଚ, ତିନି, ଏକ, ଗିରି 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 ବିଜୁଳି ଗିରି, ଏ ଗିରି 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 ବିଜୁଳି ଗିରି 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 ବିଜୁଳି ଗିରି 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 ବିଜୁଳି ଗିରି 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 ବିଜୁଳି ଗିରି, ଆହା ବିଜୁଳି ଗିରି ମୋ ବିଜୁଳି ଗିରି, ଆ ଗିରି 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 ସେଟ କରିଦେବି। ଏବେ ମୋ ହୃଦୟରୁ ବଞ୍ଚିଛୁ, ମତେ କୁତୁ କୁତୁ କରୁଛୁ।
ଏବେ ଆଜିକାଲି ସେ ଝୁନୁ ଘର ଆଡ଼େବାରେ ଚାହୁଁଛୁ ହଁ ତୋ ପ୍ରେମ ଛଡ଼େଇ ଦଉଛି ର ଆଜି ତତେ ମାରୁ ମାରୁ ମାରିଦେବି ମାରୁ ମାରୁ ମାରିଦେବି କାହିଁ ଗୋଟେ ସବୁବେଳେ ତାକୁ ଏମିତି ମାରୁଛ ବୁଝିଲ ବାବୁ ଆଜିକାଲି ଲୋକଙ୍କୁ ଭଲ କହିଲେ ଭେଲ ଏକଥା ମୁଁ ସ୍ୱର୍ଗୀୟା ମୋର ପତ୍ନୀ ମନୋରମା ଦେବୀକି ବହୁତ ବୁଝାଇଲି କହିଲି ଯେ ଲୋକଙ୍କୁ ବିଶ୍ୱାସ କର ନାହିଁ ହେଲେ ସେ କଥା କଣ ସେ ବୁଝିଲା କହିଲା ରଖିଦିଅ ବଳିଗଲେ ଆମର କାମ ଦାମ କରିବ କରୁଛି ହେଇ କରୁଛି ପଚିଶ ପଇସାର ଜଲ୍ପିକି ଗିରି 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 କରିକି ପାଞ୍ଚ ଟଙ୍କିଆ ତିଆରି କଲାଣି ତତେ ମାରି ମାରି ଆଜି ସେ ନର୍ଦ୍ଦମା ଗ୍ୟାସରେ ପୁରେଇ ଦେବ ତମେ ଯାହା କରୁଛ କର ସେ ନର୍ଦ୍ଦମା ଗ୍ୟାସ ଜମା ଛାଡ ନର୍ଦ୍ଦମା ଗ୍ୟାସ ଆବେ ପଚା ସବୁବେଳେ କଣ ଗୋଟେ ମାଡ଼ଖିଆ ବୁଦ୍ଧି କରୁଛୁ ବେ ଆବେ ଝୁନୁକୁ ଦେଖିଲେ ମୋର ଦେହ ହାତ ଖାଲି କଣ ହେଇଯାଉଛି ବେ ଆବେ ଛୋଟ ଜିନିଷରେ ଆପା ବଡ ହେଇଯାଉଛି ନାଇଁ ଏ ମନଟା ଆରେ ଦେଖିବୁ ଝୁନୁ ସାଙ୍ଗରେ ମୋର ଯଦି ବାହାଘର ହବ ଗୋଟେ ବ୍ୟାଣ୍ଡ ପାର୍ଟି ମଗେଇବି ଏ ଯୋଉ ଗୀତରେ ଆଲବମ୍ ଗୀତରେ ଦଉନି ମତେ ହଳଦୀ କରିଦେ ଆବେ ସେଇ ଗୀତରେ ମୁଁ ତମକୁ ନଚେଇବି ମୁଁ ବର ହେବି ରାଜା ଭଳିଆ ଗାଡିରେ ବସିବି ତମ ସମସ୍ତଙ୍କୁ ନଚେଇବି ଚାପ କମା ପୁଅ ଚାପ କମା ନହେଲେ ଫୁଲ ବାମ୍ଫ ନବୁ ବୁଝିଲୁ ମନ ହାଣ୍ଡିଟା ଗ୍ୟାସ ଭଳିଆ ଢୋକିନା ଫାଟିଯିବ ଆରେ ଫାଟି ଯାଉ ମୋ କିଛି ଚିନ୍ତା ନାହିଁ ଫାଟି ଆଚ୍ଛା ଏଇ ତୋର ଆଜିର ଖବର କଣ ହାଲଚାଲ କଣ ଆଜି ମୁଁ ଡିପାର୍ଟମେଣ୍ଟ ଯାଉଛି ଆବେ ତୋ ଦିଅ ଖରାପ ନା କଣ ଆବେ ଲାଗଲା କଲେଜ କେ ଦୁଇ ଦିନ ଯାଆନ୍ତି ପଢିବାକୁ ଆରେ କାଲି ପା ଫଙ୍କସନ ଥିଲା ଆଜି ପାଠ ପଢିବାକୁ ଯାଉଛି ଆଚ୍ଛା ମୋର ପୁରୁଣା ହିସାବଟା କେତେ ହେଇଛି କହିଲୁ ଏଇ ସାଙ୍ଗ ଦୋସ୍ତିରେ ବିଲକୁଲ ପଇସା ପତ୍ର କଥା ଉଠେଇବୁନି ମୁଁ ତତେ ବାକି ଦଉଛି ବୋଲି ମାଲିକ କଣ ଜାଣିଛି ସେ ଉପରବାଲା ମାଲିକ ତ ଜାଣିଛି ଏ ମାଲିକକୁ ସିନା ଠକିଦବା କିନ୍ତୁ ସେ ମାଲିକ ସାଙ୍ଗ ଛାଡ଼ ରେଡ଼ିଓରେ ଥରେ ମୋ ଗୀତଟା ହିଟ୍ ହେଇଯାଉ ତାପରେ ଦେଖିବୁ ଆଲବମ୍ ସିନେମା ସିନେମାରୁ ଓଡ଼ିଆ ଓଡ଼ିଆରୁ ହିନ୍ଦୀ ହିନ୍ଦୀରୁ ସାଙ୍ଗ ଟିକେ ଲମ୍ବା ପଳେଇଲେ ଆରେ ଲମ୍ବୁ ଉପରେ ମନ ଗୁଡି ଉଡିବାଟା ଆହୁରି ବଡ କଥା ଭଲ କଥା ଶୁଣ ଉପରୁ ତଳ ଦୁନିଆକୁ ଦେଖିବାର ମଜାଟା ନିଆରାରେ ଦାର୍ଶନିକ ପଚାଙ୍କର ଜୟ ହେଉ ଜୟ ହେଉ ଚାଲି ବାବା ସଲାମ ଭାଇ ସଲାମ ଆରେ ବା ସ୍ପିଚଟା ତ ବହୁତ ଭଲ ହେଇଛି ଧଳି ଭାଇ ଧଳି ଭାଇ ଧଳି ଭାଇ ଭାଇ ନମସ୍କାର ନମସ୍କାର ଭାଇ ଚାରି ଦିନ ଆଉ ଇଲେକ୍ସନଟା ରହିଲା ଆମକୁ ଟିକେ ସାହାଯ୍ୟ କର ଆରେ ମୁଁ ଆଉ ରାଜନୀତି ଫାଜନୀତି କରୁନି ନିଜ କଥା ନିଜେ ବୁଝ ହେଲା କଣ ଭାଇ ଆର୍ଥର ପୁଣି ବିଭୁକୁ ସପୋର୍ଟ କରି ପ୍ରେସିଡେଣ୍ଟ କରିଥିଲେ କି ନାଇଁ କହିଲେ ଆରେ ବିଭୁଟା ଗୋଟେ ବଢିଆ ପିଲା ତାହେଲେ ମୁଁ ଗୋଟେ ଗାଲୁଆ ଆଜି ମତେ ଛୁଇଁ ପାରିବୁନୁ ଟ୍ରୁଥ ନନ୍ ଭାଇଲେନ୍ସ ଆଣ୍ଡ ସତ୍ୟାଗ୍ରହ ଆମକୁ ଆମ ଭିତରେ ଥିବା ସେଇ ଅହିଂସାବାଦୀ ମଣିଷଟାକୁ ଖୋଜିବାକୁ ପଡିବ ତାହେଲେ ଆମ ସମାଜ ରୋଗମୁକ୍ତ ହବ ତାପରେ ହଜାର ହଜାର ଗାନ୍ଧୀ ଜନ୍ମ ନେବେ ମହାତ୍ମା ପୁଣି ଫେରି ଆସିବେ ତମେ କିଏ ତମେ ସାର୍ ଗାନ୍ଧୀ କିଏ ତମେ ମୁଁ MBPCN MBPCN ମହାଗାନ୍ଧୀ ଭକ୍ତ ଚରଣ ପ୍ରହଲାଦ ନାୟକ ତମେ କୋଉ ଡିପାର୍ଟମେଣ୍ଟର ମୋର ହିଷ୍ଟ୍ରି ସାର୍ ହିଷ୍ଟ୍ରି ଦିସ୍ ଇଜ୍ ପଲିଟିକାଲ ସାଇନ୍ସ ଜାଣିଛି ଗୋ ଟୁ ହିଷ୍ଟ୍ରି ଏଇଠୁ ଗଲେ ସେ ଟଙ୍କା ଜଗିଛି ମୁଁ ଜୋଗ୍ରାଫି ଚେଞ୍ଜ କରିଦେବ ସାର୍ ତାହାର ମୋର ସବୁଦିନ ଛୁଆ ଛୁଇଁ ଖେଳ ଖେଳୁ କାଲି ତାକୁ ମୁଁ ଗୋଡ଼େଇ ଗୋଡ଼େଇ ଛୁଇଁ ଦେଇଥିଲି ଆଜି ତା ପାଳି ତ ସିଏ କାଲି ମୋତେ ଗୋଡ଼ଉଛି ଛୁଇଁବ ବୋଲି ଜମା ଛୁଇଁବ ଚାଲ ମୋ ନାଁ କହିଦେବୁ ତାକୁ ସତରେ ହଁ ହଉ ଚାଲ ମାମୁ ଭିତରକୁ ଆସ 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 ଧଉଳି ତମେ କାହିଁକି ଏମିତି ହଉଛ ଗୀତ ଗାଉଛ ଗାଓ ତା ସହିତ ଟିକେ ପାଠ ପାଇଁ ମନ ଦିଅ ଚାହିଁଲେ ଦିଟା ଯାକ କାମ ଏକା ସାଙ୍ଗେ ବି ହେଇପାରିବ ହଁ ଗାନ୍ଧୀ ତତ୍ତ୍ୱର ମୂଳମନ୍ତ୍ର ହେଲା ସତ୍ୟାଗ୍ରହ ସତ୍ୟ ପାଇଁ ଆଗ୍ରହ କରି ଲଢ଼ିବା ଅହିଂସା ମାନେ ଜଣେ ଗୋଟେ ଗାଲରେ ଚାପୁଡ଼ା ମାରିଲେ ତାକୁ ଆଉ ଗୋଟେ ଗାଲ ଦେଖେଇଦବା ଆଜିକାଲି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନଙ୍କର ବି ମନ୍ତ୍ରୀ ନ କହିଲେ ପଇସା ନଦେଲେ ଚାକିରି ହଉନି ସେଠି ସତ୍ୟାଗ୍ରହ କଲେ ଲାଭ କଣ
ସତ୍ୟ ଅହିଂସା କୋର୍ସରେ ଅଛି, ପଢ଼ାନ୍ତୁ, ଜୀବନରେ ଆପ୍ଲାଏ କରିବାକୁ କୁହନ୍ତୁନି। ଆଜିକାଲି ଦୁନିଆର ମୂଳ ମନ୍ତ୍ର ହେଲା ପଇସା, ପଲିଟିକ୍ସ ଆଣ୍ଡ ପାୱାର। କରେକ୍ଟ, ମୁଁ ପଇସା କଥା କହିପାରିବିନି କାହିଁକି ନା ମୁଁ ଗୋଟେ ସାମାନ୍ୟ ମାଷ୍ଟର, ବଟ୍ ପାୱାର ଆଉ ରାଜନୀତି ଏଥିରେ ଗାନ୍ଧିଜୀଙ୍କ ଆଦର୍ଶ ଇଜ୍ ଦ ଓନ୍ଲି ୱେ ଆଉଟ। ଗାନ୍ଧିଜୀ ନିଜ ୱିଲ୍ ପାୱାର ବଳରେ ବ୍ରିଟିଶ ସାମ୍ରାଜ୍ୟ ଭଳି ଗୋଟାଏ ବିଶାଳ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼ି ପାରିଥିଲେ। ତମମାନଙ୍କର ବି ଗାନ୍ଧିଜୀଙ୍କ ଭଳି ଆତ୍ମବିଶ୍ୱାସ ଦରକାର। ଗାନ୍ଧିଜୀଙ୍କ ଦିଗ୍ଦର୍ଶନରେ ଚାଲିଲେ ତମମାନେ ସମାଜ ପାଇଁ ନହେଲେ ବି ନିଜ ପାଇଁ, ନିଜ ଜୀବନ ପାଇଁ ଗୋଟେ ମାଇଲ୍ ଷ୍ଟୋନ୍ ଗଢ଼ିପାରିବ। ପାଠ ପଢ଼ିଲା ବେଳେ ଏଇଟା କ'ଣ ମାଇଲ୍ ଷ୍ଟୋନ୍ ସାର୍? ଆରେ ବାପି, ସେ ଶଳାଟା ଜମା ମାନୁ ନାହିଁ ବେ। ଶଳାକୁ ଆଜି ରାତିରେ କାହାକୁ ଗୋଟେ ଗୀତ ଶିଖେଇ ଗଲା ବେଳକୁ ତା ଗାଁ ପାଖ ଲେବଲ୍ କ୍ରସିଂ ପାଖରେ ଧରି ବହେ କୁଟିବ। ଶଳାଟା ଯେମିତି 15 ଦିନ ଯାଏ ହସ୍ପିଟାଲରେ ପଡିକି ରହେ।